କେବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? ଉତ୍ତର ହେଲା 1936 ମସିହା ଅପ୍ରେଲ 1 ତାରିଖରେ। 1936 ମସିହାରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ଉତ୍ତର ହେଲା 6ଟି। ବାଲେଶ୍ୱର, କଟକ, ପୁରୀ, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ଉତ୍ତର ହେଲା ଛତିଶଗଡ଼ ରାଜ୍ୟ। ବ୍ରିଟିଶ ଶାସନ ଆରମ୍ଭରେ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? ଉତ୍ତର ହେଲା 3ଟି। ବାଲେଶ୍ୱର, କଟକ, ପୁରୀ। ଓଡ଼ିଶାର କେଉଁ ସହର ଦ୍ୱିତୀୟ ବାରାଣାସୀ ରୂପେ ପରିଚିତ? ଏହାର ଉତ୍ତର ସୋନପୁର ସହର। ସମ୍ବଲପୁର ଜିଲ୍ଲା କେବେ ଓଡ଼ିଶାରେ ମିଶିଥିଲା? ଏହାର ଉତ୍ତର ହେଲା 1905 ମସିହାରେ। ଅର୍ଥାତ୍ 1905 ମସିହା ପୂର୍ବରୁ ଓଡ଼ିଶା ବଙ୍ଗଳା ପ୍ରେସିଡେନ୍ସିର ଅଂଶ ଥିଲା। ଓଡ଼ିଆ ଭାଷା ସାହିତ୍ୟର ପିତା କାହାକୁ କୁହାଯାଏ? ଏହାର ଉତ୍ତର ହେଲା ଫକୀରମୋହନ ସେନାପତି। ବ୍ଲାକ୍ ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ? ଏହାର ଉତ୍ତର ହେଲା କୋଣାର୍କ ମନ୍ଦିର। ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ କେବେ ଓରିସାରୁ ଓଡ଼ିଶାକୁ ପରିବର୍ତ୍ତନ ହୋଇଥିଲା? ଉତ୍ତର ହେଲା 2011 ମସିହା ନଭେମ୍ବର 4 ତାରିଖ। ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଏହାର ଉତ୍ତର ହେଲା ବରଗଡ଼ ଜିଲ୍ଲା। କେଉଁ କେଉଁ ସ୍ଥାନକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ। ଓଡ଼ିଆ ଭାଷାକୁ କେବେ ସରକାରୀ ମାନ୍ୟତା ମିଳିଥିଲା? ଏହାର ଉତ୍ତର ହେଲା 1954 ମସିହାରେ।